ମୁଇଁ ଆଜି ଯାଇଥିଲି ଗୋଟେ ଜାଗାକେ ଆଉ ଇହାନେ ଫିରୁଛେ, ଫିରିଲା ବେଲ୍କେ କାଣା କହେମି, ଦେଖୁଥିବେ ସବୁଆଡ଼େ ପେନ୍ ପେନ୍ ପେନ୍। ବହୁତ ବର୍ଷା ହଉଛେ ଆଉ ମୁଇଁ ଇହାନେ ବସ୍ରୁ ଆସ୍ଲି, ଆଜି ରବିବାର ଦିନେ ବହୁତ ବର୍ଷା ହଉଛେ, କେନ୍ ଆଡ଼େ ଯିବେ କାଣା, ଘରୁ ବାହାରି ନା ହୁଏନ, ବର୍ଷା ହଉଛେ ଆଉ ଆମର ଗ୍ରୁପ ଯେନ୍ଟାକି ଆମର ପାଖେ ରହିସନ୍ ସେମାନେ ମାର୍କେଟ ଯାଉଥିଲେ, ବର୍ଷାକେ ଦେଖିକିରି ଘୁଞ୍ଚି ଯାଉଛନ୍। ଦେଖୁନ୍ କେତେ ବର୍ଷା ହଉଛି, ଏଇଟା ଗୋଟେ ଆମର ହିରୋ ହିରୋ, ଆଉ ବର୍ଷାର ଲାଗି ମାର୍କେଟରେ ଘୁଞ୍ଚି ଆସିଲି ମାନେ, ଆଉ ମୁଁ ଏଇଟା ଆସିଲି ଯେ ମାସ ମୁଲେଇ ଓଡ଼ିଶା ନ ଯାହାକି ଯେତେ ଥଣ୍ଡା ଆର ଇନ ହଉଛେ କେତନି କେତେ ବର୍ଷା। ଯଦି ଆମେ ଦୁଇ ଜଣ ବାହାରକେ ନେଇ ଯିମୁ ତୁନ ଶାଗ କେନ ଆଡ଼ୁ ଆଇବା, ଆଉ କାହାକେ କର୍ମୁ ଆମେ ଭରସା, କାହାକେ କର୍ମୁ ଆମେ ଭରସା। ରୁକ୍ଣୀ ଚାଲ ପଲାମା ଜଲ୍ଦି ଜଲ୍ଦି ଓଡ଼ିଶା। ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍? ଆଇ ହୋପ୍ ଆପଣ ମାନେ ବହୁତ ବହୁତ ବଢ଼ିଆ ଥିବେ। ଆମେ ଏଇଟା ବାହାରୁଛୁ ମାର୍କେଟ ଆଡ଼କେ, କେଁ ହେଲା ରେ ଭାଇ, ହେଇମା ରହ, ଜିମା ରହ, ତୋର ଭାଉଜ ବାହାରୁଛନ୍ ମାର୍କେଟ ଆଡ଼େ, ଗଲା ବେଲିକେ ଫିରିଲା ବେଲିକେ କାଣା ଖାଇବୁ, ଦୋସା ଖାଇବୁ, ଖାଇଥିତାମ ହେନ। କିନ୍ତୁ ବର୍ଷା ହଉଥିଲା ବେଲେ ମୁଇଁ ଭାବିଲି ଘରକେ ଆଇଲେ ଗରମ ଗରମ ଚାହା ଟିକେ ମିଲ୍ବା, କିନ୍ତୁ ଘରେ ଗରମ ଗରମ ଚାହା ତ ନାଇଁ ହେଇପାରିଲା। ରୁକୁଡ଼ି ଆମର ଶୁଇ ପଡ଼ିଥିଲେ, ଉଠାଲି କି ଡାଇରେକ୍ଟ ଗଲେ ବାହାରକେ, ମୁହଁ ଧୁଇ ମୁହଁ ଧୁଇ କରି ଆସୁନ ଆସୁନ ହେଇଗଲା ଟାଇମ, ଇହାନି ବାହାରୁଛୁ ଆମେ ମାର୍କେଟ, କେତେବେଲେ ଆଉ ପିଇମି ଚାହା କରେ ଭାଇ, ଚାଲ ଖାଇ ଯିମା ଦୋସା, ନହେଲେ ପଲାମା ଓଡ଼ିଶା। ହଉ ରୁକ୍ଣୀ ଜଲ୍ଦି ବାହାର ନ, ହଉ ରୁକ୍ଣୀ, ଆହ ରୁକ୍ଣୀ, ରୁକ୍ଣୀ କାଁ କରୁଛୁ ଏତକି ଲେଟ୍, ତୁନ ଶାଗ ସବୁ ସରିଗଲେ ପଛେ ମତେ ନାଇଁ କହେବ, ନୁନ ମିର୍ଚା ସାଙ୍ଗେ ଖାଇମା ୱେଲ ଖାଇମା ଆମେ ୱେଲ, ପଛେ କା ମତେ ନାଇଁ କହେବ ଯେ ତୁନ ଶାଗ ନାଇଁ ହେଲା ବୋଲିକରି, ବୁଆ ସଡ଼ା ଥିବା ଚାଲ ଧରିକରି ଆଇମା, ଆଉ ଆଇଲେ ମତେ କରବ ଖେଲରେ ବୁଆ, କେନ୍କେ ପଲାବି ମୁଇଁ, ଚାଲ ଚାଲ ଜଲ୍ଦି ବାହାର, ଜଲ୍ଦି ଦରଦ ଦରଦ ଆନି ଆମା, ନହେଲେ ସବୁ ସରିଯିବା, ଯାହାକେ ଯେତେ ହଉଛନ୍ ସେନ ଭିଡ଼, ବୁଝିଲ, ଚାଲ ବାହାର। ଆଉ କାଣା ଦେଖଲ, ଧର ମୁନା ରୁକ୍ଣୀ, ଧର ମୁଇଁ ବାହାରି ଗଲିନ, ଆସ।